ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ମୁସଲମାନ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଅତି ସହଜରେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ତାକୁ ନିଜର କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଭିଡ଼ିଓଟି ମାତ୍ର 2ରୁ 3 ମିନିଟ୍ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସେହି ମୁସଲମାନୀ ଚମତ୍କାରୀ ବଶୀକରଣ ମନ୍ତ୍ର କିପରି ଭାବେ ଆପଣମାନେ ନିଜ ଘରେ ବସି କରିବେ, ଯାହା ସାହାଯ୍ୟରେ ସେ ଝିଅକୁ ଆପଣମାନେ ଅତି ସହଜରେ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଜପ କରିବା ପୂର୍ବରୁ ଆପଣମାନେ କେଉଁ ଦିନ କରିବେ ନା, ମନେ ରଖନ୍ତୁ, ରବିବାର ଦିନ ରାତିରେ କରିବେ। ଏହି ମନ୍ତ୍ରଟିକୁ ଆପଣ ରବିବାର ଦିନ ରାତିରେ ହିଁ ଜପ କରିବାର ଅଛି। ମନେ ରଖନ୍ତୁ, ରବିବାର ଦିନ ରାତିରେ ହିଁ ଏହି ମନ୍ତ୍ରକୁ ଜପ କରିବେ। ପ୍ରଥମେ ଆପଣମାନେ ଗୋଟିଏ ମନ୍ତ୍ର ମୁଁ କହୁଛି, ୟା ବାରିୟୁ, ୟା ବାରିୟୁ, ୟା ବାରିୟୁ। ଏହି ମନ୍ତ୍ରକୁ ଆପଣମାନେ ପ୍ରଥମେ 3 ଥର ଜପ କରିନେବେ ଏବଂ ଏହାପରେ ଭକ୍ତଗଣ, ସେହି ଚମତ୍କାରୀ ମୁସଲମାନୀ ବଶୀକରଣ ମନ୍ତ୍ରଟି ହେଉଛି ୟା ରଫିଓ, ୟା ରଫିଓ। ଏହି ମନ୍ତ୍ରକୁ ଆପଣମାନେ ପ୍ରିୟ ଭକ୍ତଗଣ 301 ଥର ଜପ କରିନେବେ। ୟା ରଫିଓ, ୟା ରଫିଓ, ୟା ରଫିଓ, ୟା ରଫିଓ, ଏହିପରି ଭାବେ 301 ଥର ଜପ କରିନେବେ ଏବଂ ପ୍ରଥମେ ଯେଉଁ ମନ୍ତ୍ରକୁ ଜପ କରିଥିଲେ ସେହି ମନ୍ତ୍ରକୁ ଆପଣମାନେ ପୁଣି ଗୋଟିଏ ଥର ଜପ କରିନେବେ ଏବଂ ଏହାପରେ ସେହି ଝିଅର, ଯାହାକୁ ଭଲ ପାଉଛନ୍ତି, ତାର ନାମକୁ ଗୋଟିଏ ଥର ନେବେ, ନିଜ ଛାତିରେ 3 ଥର ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ଆପଣ ମାତ୍ର ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବ। କିନ୍ତୁ ଯଦି ଆପଣମାନେ ସେ ଝିଅକୁ ଭଲ ପାଉଛନ୍ତି ଏବଂ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ 7 ଦିନ ପର୍ଯ୍ୟନ୍ତ କରିବେ। ରବିବାର ଦିନରୁ ଆରମ୍ଭ କରିବେ, ନେକ୍ସଟ ରବିବାର ପର୍ଯ୍ୟନ୍ତ, ଯଦି 7 ଦିନ ପର୍ଯ୍ୟନ୍ତ କରିବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ବିବାହ ମଧ୍ୟ କରିବ। ଧନ୍ୟବାଦ।